ଘରେ ଆଜି ସମସ୍ତଙ୍କର ମନ ହେଇଥିଲା ପୁରୀ ତରକାରୀ ଖାଇବା ପାଇଁ। ନାନୀଙ୍କର ମୋର କହିଲୁ ବ୍ୟସ୍ତ ହୁଅନି, ଆଜି ଆମେ ଜଲ୍ଦି ଜଲ୍ଦି ପୁରୀ ତରକାରୀ ବନେଇଦେବୁ। ଆଉ ଡେରି ନକରି ପୁରୀ ତରକାରୀ କାର୍ଯ୍ୟକ୍ରମରେ ଆମେ ଲାଗିଯାଇଥିଲୁ। ନାନୀ ଆମର ଅଟା ଚକଟି ଦେଇଥିଲେ, ମୁଁ ମଟର ଆଳୁ ସିଝେଇ ଦେଇଥିଲି। ଆମ କାମ ଦେଖିକି ପୁଅ ଆମର ରହିପାରିଲାନି। କହିଲା ମାମା ମୋତେ ଅଦା ରସୁଣ ଦେ, ମୁଁ ଛେଚିଦେବି। ଆଉ ଅଧାଟାକୁ ମୁଁ ଛେଚି ଦେଇଥିଲି। ନାନୀ ଆମର ପୁରୀ ବେଲିକି ଥାଳିରେ ସଜେଇକି ରଖିଦେଇଥିଲେ। ମୁଁ ତେଲ ଗରମ କରିକି ଗୋଟେ ଗୋଟେ କରି ଭଲସେ ପୁରୀକି ଛାଣି ଦେଇଥିଲି। ପୁରୀକି ମୁଁ ଗୋଟେ ଗୋଟେ କରି ଭଲସେ ଛାଣି ଦେଇଥିଲି। ଏ ଶୀତଦିନ ରାତିରେ ଭାତ ଖାଇବାକୁ ଜମା ବି ଇଚ୍ଛା ହେଉନି। ମନ ହେଉଛି କିଛି ଗରମା ଗରମ ଚଟପଟା ଖାଦ୍ୟ ଖାଇବାକୁ। ପୁରୀ ଆମର ବଢ଼ିଆ ସେ ଫୁଲୁଥିଲା, କିନ୍ତୁ ଟିକେ ଗୋଲ ହେଇନଥିଲା। ମୁଁ ଗୋଟି ଗୋଟି କରି ଛାଣୁଥିଲି, ନାନୀ ଆମର ବେଲିବାରେ ବ୍ୟସ୍ତ ଥିଲେ। ଏବେ ଆମର ରେଡ଼ି ହେଇଥିଲା ପୁରୀ ତରକାରୀ। ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା ପାଇଁ ବସିଥିଲୁ। ବାପା, ମା, ନାନୀ, ମୁଁ, ପୁଅ। ଏଇ ଶୀତଦିନ ରାତିରେ ଆପଣମାନେ କ'ଣ ଖାଇବାକୁ ଭଲ ପାଆନ୍ତି? ନିଶ୍ଚିତ କହିବେ। ରହିଲୁ, ଜୟ ଜଗନ୍ନାଥ।